ଠିକ ଅଛି, ଏଥର କୁହନ୍ତୁ ବୁଲବୁଲ ଦେବୀ, ଆପଣଙ୍କ ଘରେ ଚୋର ପଶି ଦଲିଲ ଥିବା ଫାଇଲକୁ ନେଇଗଲା, ଅଥଚ ଆପଣ ଜାଣିପାରିଲେନି କେମିତି? ନିଶ୍ଚୟ କିଛି ନା କିଛି ସାଉଣ୍ଡ ତ ହେଇଥିବ। ନାଇଁ ପୋଲିସ ବାବୁ, ମୋତେ କିଛି ବି ସାଉଣ୍ଡ ଶୁଭା ଯାଇନି। ମୁଁ ଏମିତି ନିଦରେ ଶୋଇଯାଇଥିଲି ଯେ ସିଧା ସକାଳ 6ଟାରେ ମୁଁ ନିଦ ଭାଙ୍ଗିଲା। ଆପଣ ଶୋଇବା ପୂର୍ବରୁ କ'ଣ ଖାଇଥିଲେ? ନାଇଁ ନାଇଁ, ମୁଁ ସେଦିନ କିଛି ଖାଇନଥିଲି। ସେଦିନ ମୋତେ ଖାଇବା ପାଇଁ ଇଚ୍ଛା ହେଉନଥିଲା ବୋଲି ମୁଁ ଖାଲି ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଇଥିଲି। ସେ କ୍ଷୀର ଆପଣଙ୍କୁ କିଏ ପିଇବାକୁ ଦେଇଥିଲେ? ମୋ ଝିଅ କବିତା ମୋତେ କ୍ଷୀର ଦେଇଥିଲା। କନେଷ୍ଟବଲ, ଏ ପଏଣ୍ଟ ବି ନୋଟ୍ କର। ୟେସ୍ ସାର୍। ଏବେ ଆପଣମାନେ ସବୁ କୁହନ୍ତୁ, ଚୋରକୁ କେହି ଧରିବାକୁ ଚେଷ୍ଟା କରିଥିଲେ? ହଁ ସାର୍। ସୁନାୟନା ଚୋର ଚୋର ଚିତ୍କାର ଶୁଣି ମୁଁ ବି ମୋ ରୁମ୍ରୁ ବାହାରକୁ ଆସିଥିଲି, ଆଉ ସୁନାୟନା ମୁଁ ମିଶି ସେ ଚୋରକୁ ବହୁତ ମାରିଥିଲୁ। ସେ ତଳେ ବି ପଡ଼ିଯାଇଥିଲା। ମୁଁ ବି ଚୋରକୁ ବାଡ଼େଇଛି ସାର୍। ଆପଣ ତିନି ଜଣ ବାଡ଼େଇଲେ, ଅଥଚ ଚୋରକୁ ଧରିପାରିଲେ? ନାଇଁ ସାର୍, ସେ ଚୋର ମୋ ବେକରେ ଛୁରୀ ଲଗେଇ ଦେଇଥିଲା। ଆମେ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରିଥିଲୁ ସାର୍, ହେଲେ ସେ କବିତା ଦିଦିଙ୍କ ଗଳା କାଳେ କାଟିଦେବ, ସେଇ ଭୟରେ ଆମେ ଅଟକି ଗଲୁ ସାର୍। ସେ ଚୋର ବୁର୍ଖା ପିନ୍ଧିଥିଲା, ସେଇଥିପାଇଁ ଆମେ ତା ମୁହଁ କେହି ବି ଦେଖିପାରିଲୁନି। ତାପରେ କ'ଣ ହେଲା? ସେ ଚୋର କବିତା ଦିଦିଙ୍କ ଗଳାରେ ଛୁରୀ ଲଗେଇକି ମେନ୍ ଡୋର୍ ପର୍ଯ୍ୟନ୍ତ ନେଇଗଲା। ହଁ ସାର୍, ମୁଁ ତ ପୁରା ଡରି ଯାଇଥିଲି, ହେଲେ ସେ ମୋତେ ମେନ୍ ଡୋର୍ ପାଖରେ ଧକ୍କା ମାରି ହସିକି ପଳେଇଲା। ଆଚ୍ଛା ଠିକ୍ ଅଛି, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନେ ରାତିରେ ଶୋଇବାକୁ ଯିବା ପୂର୍ବରୁ ଘରର ମେନ୍ ଡୋର୍ କିଏ ବନ୍ଦ କରିଥିଲା? ମୁଁ ବନ୍ଦ କରିଥିଲି ସାର୍। ଦେଖନ୍ତୁ ଚୌଧୁରୀ ବାବୁ, ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କର ଆମେ ଷ୍ଟେଟମେଣ୍ଟ ନେଲୁ। ସମସ୍ତଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମର କେବଳ ଜଣଙ୍କ ଉପରେ ଡାଉଟ୍ ହେଉଛି, ଇନ୍ସପେକ୍ଟର ବାଇଦେବ ଆପଣ କାହାକୁ ଡାଉଟ୍ କରୁଛନ୍ତି? ଆପଣଙ୍କ ଭଉଣୀ କବିତା। ନାଇଁ ପୋଲିସ ବାବୁ, ମୋ ଝିଅ କେବେ ବି ସେମିତି କାମ କରିନଥିବ, ଆପଣ ତାକୁ ଭୁଲ ବୁଝୁଛନ୍ତି। ଭୁଲ କି ଠିକ ସେଇଟା ପୋଲିସ ଷ୍ଟେସନରେ ଜଣାପଡ଼ିବ। ଏବେ ଆମେ କବିତା ମ୍ୟାଡ଼ାମଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛୁ।